ଆପଣମାନେ ଯେକୌଣସି ଏକ ଗାଇନାକୋଲୋଜିଷ୍ଟଙ୍କ ପାଖକୁ ଗଲେ ଦେଖିବେ, ସେଠାରେ ଲେଖା ହେଇଥିବ ତାଙ୍କ ଡେଜିଗ୍ନେସନ୍ ପାଖରେ OB/GY। ଏହାର ଅର୍ଥ କ'ଣ? ଚାଲନ୍ତୁ ଏଇ ଭିଡ଼ିଓରେ ବୁଝିବା OB/GY ଏହାର ଅର୍ଥ କ'ଣ ହୋଇଥାଏ। ସର୍ବପ୍ରଥମେ ଓ ବି, ଏହାର ଫୁଲ୍ ଫର୍ମ ଅବଷ୍ଟେଟ୍ରିସିଆନ୍। ଏହାକୁ ଓଡ଼ିଆରେ ପ୍ରସୂତି ବିଶେଷଜ୍ଞ କୁହାଯାଏ। ଏହି ଡକ୍ଟରମାନେ ବା ଅବଷ୍ଟେଟ୍ରିସିଆନ୍ ମହିଳାମାନଙ୍କର ଗର୍ଭଧାରଣ ସମ୍ବନ୍ଧୀୟ ସମସ୍ୟା ବା ମହିଳାମାନେ ଗର୍ଭଧାରଣ କରିବା ପରଠାରୁ ଶିଶୁ ଜନ୍ମ କରିବା ପର୍ଯ୍ୟନ୍ତ ବା ପ୍ରସବ କରାଇବା ପର୍ଯ୍ୟନ୍ତ ଏମାନଙ୍କର ଭୂମିକା ରହିଥାଏ। ଜି ୱାଇ, ଏହାର ଫୁଲ୍ ଫର୍ମ ଗାଇନାକୋଲୋଜିଷ୍ଟ। ଏହାକୁ ଓଡ଼ିଆରେ ସ୍ତ୍ରୀ ରୋଗ ବିଶେଷଜ୍ଞ କୁହାଯାଏ। ଏହି ଡକ୍ଟରମାନେ ବା ଗାଇନାକୋଲୋଜିଷ୍ଟ ମହିଳାମାନଙ୍କର ବିଭିନ୍ନ ପ୍ରକାର ରୋଗକୁ ଚିକିତ୍ସା କରିଥାନ୍ତି। କିନ୍ତୁ ଆଜିକାଲିର ବା ମଡ଼ର୍ଣ୍ଣ ଗାଇନାକୋଲୋଜିଷ୍ଟ ଉଭୟ ଫିଲ୍ଡରେ କାମ କରିଥାନ୍ତି, ଅବଷ୍ଟେଟ୍ରିସିଆନ୍, ଗାଇନାକୋଲୋଜିଷ୍ଟ।